ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଠେଙ୍ଗିଆ ମୁଣ୍ଡା ନିକଟରୁ କେନ୍ଦୁକାଠ ବୋଝେଇ ପିକ୍ଅପ୍ ଗାଡ଼ି ସହ ଏକ କାର୍ ଅଟକ ଆଜି ବନାଞ୍ଚଳ ଅଧିକାରୀ ସତ୍ୟନାରାୟଣ ସାହୁ ବିଶେଷ ସୂତ୍ରରୁ ଖବର ପାଇ ପିକ୍ଅପ୍ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଦ୍ରୁତଗତିରେ ଯିବା ସହିତ ପଛରେ ଏକ କାର୍ ଯାଉଥିଲା ପରେ ଉଭୟ ଗାଡ଼ିକୁ ଜବତ କରିବା ସହ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ ନ୍ୟୁଜ୍ ଏଟ୍ ଓଡ଼ିଆ